ନିର୍ବାଚନ ପ୍ରଚାର ତାଙ୍କ ବଦଳରେ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ ସେ ଉତ୍ତର ରଖିଲେ। ସେ ବିଭାଗର କେତେ ଖାଲି ଅଛି, କେତେ ପୋଷ୍ଟ ଖାଲି ଅଛି, କୋଉ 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 ଶିକ୍ଷକ ଖାଲି ଅଛି, ସେ ଗୋଳେଇ ଘାଣ୍ଟିକିରି ଦେଉଛନ୍ତି, ସ୍ପଷ୍ଟ ଉତ୍ତର ଦେଲେ ନାହିଁ। ଏକ ଦୁର୍ଭାଗ୍ୟଜନକ କଥା, ଯଦି ସେ ବିଭାଗର ମନ୍ତ୍ରୀ ହେଇଥାନ୍ତେ ତାହେଲେ ଇଏ ସ୍ପଷ୍ଟ ଉତ୍ତର ଦେଇଥାନ୍ତେ। ଯେହେତୁ ସେ ମନ୍ତ୍ରୀ ଯାଇଛନ୍ତି, ଏ ବିଧାନସଭା କ'ଣ ପାଇଁ ରଖିଛନ୍ତି ସରକାର, ବରଂ ବନ୍ଦ କରିଦେବାଟା ଭଲ। ଆଜି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ଉତ୍ତର ପଡ଼ିଥିଲା, ବିକ୍ରମଦେବ କଲେଜକୁ କାହିଁକି ମାନ୍ୟତା ୟୁନିଭର୍ସିଟି କରାଯିବନି, ଏକକ ୟୁନିଭର୍ସିଟି କରାଯିବ ନାହିଁ, ତାର ଉତ୍ତର ଦେଲେ। କ'ଣ ଟଙ୍କା ଦେଇଥିଲେ ମାନ୍ୟବର ବିଧାୟକ ଆଲୋଚନା କଲା ପରେ କ'ଣ ଟଙ୍କା ଦେଇଥିଲେ କ'ଣ ନାହିଁ ସେ କଥା କହିଲେ। ମୁଁ କହିଲି ବଲାଙ୍ଗୀର କଳାହାଣ୍ଡି ଏହା ପରେ ହେଇଛି, କିନ୍ତୁ ସେମାନଙ୍କୁ ବିଶ୍ୱବିଦ୍ୟାଳୟରୁ ମାନ୍ୟତା ଦିଆଯାଇଛି, ଯୋଉ ବିକ୍ରମଦେବ ବିଫୋର୍ ଇଣ୍ଡିପେଣ୍ଡ କାହିଁକି ଦିଆଯିବନି, ଆକୁ ବି ଗୋଳେଇ ଘାଣ୍ଟିକିରି ଦେଲେ। କ'ଣ ପାଇଁ ଏଇଠିକି ଆସିବ, ଯାଇଛେ କ'ଣ ପାଇଁ ଏ ବିଧାନସଭା ଚାଲିବ, ଏଥିପାଇଁ ବନ୍ଦ କରିଦେବା ଦରକାର। ତାହା ଅର୍ଥ ହେଉଛି ବିଧାନସଭା ନିର୍ବାଚନ ତାଙ୍କର ନିର୍ବାଚନ ମଣ୍ଡଳୀଟା ଜିତିବା ଆବଶ୍ୟକ। ଏ ରାଜ୍ୟବାସୀଙ୍କର ସ୍ୱାଭିମାନ, ଏ ରାଜ୍ୟବାସୀଙ୍କର ଅର୍ଥରେ ଯୋଉ ଚାଲିଛି ବିଧାନସଭା ଚାଲିଛି, ଏ ବିଜେପି ବିଜେଡି ସମାନ, ତାଙ୍କର ଅପୋଜିସନ ଲିଡର ନାହାନ୍ତି, ବିଜେପିର ଅପୋଜିସନ ଲିଡର ବିଧାୟକମାନେ ନାହାନ୍ତି, ପ୍ରାୟ ଏକୋଇଶରୁ ପଳେଇଛନ୍ତି, 15 ଘଣ୍ଟେ ପଳେଇଛନ୍ତି, ଆମେ ଖାଲି ଜଗିଛୁ ବିଧାନସଭାକୁ କଂଗ୍ରେସ ଦଳ। ଏ ପରିପ୍ରେକ୍ଷୀରେ ରାଜ୍ୟ ଆସନ୍ତା ଦିନରେ ଏପରି ଭାବରେ ହେଲେ ଶୁଭଙ୍କର ନୁହଁ, ବିଧାନସଭା ଏପରି ଚାଲିଲେ ଶୁଭଙ୍କର ନୁହଁ, ଏକ ଦୁର୍ଭାଗ୍ୟଜନକ କଥା। ୟା ପରେ ଯେଉଁ କଲେଜ ମାନେ ହେଇଥିଲା ତାକୁ ୟୁନିଭର୍ସିଟି ମାନ୍ୟତା ଦିଆଯାଇଛି, କିନ୍ତୁ ବିକ୍ରମଦେବ କଲେଜକୁ ଦିଆଯାଉନି। ଆପଣ ଦେଖନ୍ତୁ ମୋଟୁଠୁ ଲୋକ ଆସିବେ, ବରମ୍ପୁରୀ ୟୁନିଭର୍ସିଟିକୁ ଆସିବେ 700 କିଲୋମିଟର, ଆପଣଙ୍କର ରାଇଘର କଲେଜ ବାଲା, ଅମରକୋଟ କଲେଜ ବାଲା, ଇଆଡ଼େ ରହିଲାଣି କୋରାପୁଟ କଲେଜ ବାଲା, ଏମାନେ ଯିବେ ଯଦି ବରହମପୁର ଯିବେ ପାଖାପାଖି 500-600 କିଲୋମିଟର, ପିଲାମାନେ ବଡ଼ ହସ୍ତଶୂତ ହେଉଛନ୍ତି। ଜୟପୁର ଦେଲେ ତୁମର ବିନ୍ଧୁଛି, ଜୟପୁର କାହିଁକି ଦେବେନି, ସରକାରଙ୍କୁ କ'ଣ ବିନ୍ଧିଲା, ଯଦି ବିନ୍ଧୁଛି ତାହେଲେ କୁହନ୍ତୁ ଆମେ ଦାବି କରିବୁ, କିନ୍ତୁ ଆମର ଅଧିକାର ଅଛି ବିକ୍ରମଦେବ କଲେଜ ଉପରେ, ତମେ ୟୁନିଭର୍ସିଟି ଅଧିକାର ରହିଛି, ଆମେ ପ୍ରଶ୍ନ ପଚାରୁଛୁ ଠିକ ଉତ୍ତର ଦେଉନୁ, ତମେ ଆମକୁ ଅବହେଳା କରିଛ।